ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ୟୁଏନସି ବୈଠକରେ କରିବେ ଅଧ୍ୟକ୍ଷତା। ଅଗଷ୍ଟ ମାସ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଦାୟିତ୍ୱ ମିଳିଲା ଭାରତକୁ। କାଉଣ୍ଟର ଟେରରିଜିମ୍ ଉପରେ ବିଶେଷ ଫୋକସ୍, ବଢ଼ିଲା ପାକିସ୍ତାନ ଓ ଚୀନର ଚିନ୍ତା, ସମୁଦ୍ର ସୁରକ୍ଷାକୁ ଉଚ୍ଚ ପ୍ରାଥମିକତା। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଦାୟିତ୍ୱ ଏବେ ଭାରତ ହାତକୁ ଆସିଛି। ଆଜିଠାରୁ ଏକ ମାସ ପାଇଁ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ହେବେ ଯିଏକି ୟୁଏନସି ବୈଠକରେ ଅଧ୍ୟକ୍ଷତା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ଭୂମିକା ଗ୍ରହଣ କରିବେ। ଚଳିତ ଅଗଷ୍ଟ ମାସରେ ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏହି ସମୟରେ ହିଁ ଭାରତକୁ ଜାତିସଂଘ ତରଫରୁ ଏପରି ବଡ଼ କ୍ଷମତା ମିଳିବା ଏକ ଗୌରବର ବିଷୟ। ଏହି ଏକ ମାସ ଭିତରେ ଭାରତର ଫୋକସ୍ ବିଶେଷ ଭାବରେ 3ଟି କ୍ଷେତ୍ର ଉପରେ ରହିବ। ଏଥିରେ ସାମୁଦ୍ରିକ ସୁରକ୍ଷା, ଶାନ୍ତି ରକ୍ଷା ଏବଂ ଆତଙ୍କବାଦ ମୁକାବିଲା ଅନ୍ତର୍ଭୁକ୍ତ। India plays a very important role in its participation, non-permanent participation for 2 years. India, I know, is working from Indian side on terrorism issues, on Afghanistan issues for our two countries, very important issues are. କାଉଣ୍ଟର ଟେରରିଜିମ୍କୁ ନେଇ ଭାରତ ସବୁବେଳେ ଜାତିସଂଘରେ ଆଲୋଚନା କରିଆସିଛି ଓ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ପ୍ରସ୍ତାବ ଦେଇଛି। ତେବେ ଭାରତକୁ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ପାକିସ୍ତାନ ଓ ଚୀନର ଚିନ୍ତା ବଢ଼ିଯାଇଛି। ଏହି ଦୁଇ ଦେଶକୁ ନିଜର ଅସଲ ଚେହେରା ପଦାରେ ପଡ଼ିଯିବାର ଭୟ ଘାରିବାରେ ଲାଗିଛି। ପାକ୍ ଓ ଚୀନ ଏହି ଆଶଙ୍କାରେ ରହିଛନ୍ତି, ଭାରତ ଦୁନିଆର ଅନ୍ୟ ଦେଶ ସମ୍ମୁଖରେ ତାଙ୍କର ଛବି ଯେମିତି ଖରାପ କରିନଦେଉ। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଆଶା ପ୍ରକାଶ କରିଛି, ଭାରତ ନିଜ କାର୍ଯ୍ୟକାଳରେ ନିରପେକ୍ଷ ଭାବରେ କାମ କରିବ। ବିଶେଷ ଭାବରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ କୌଣସି ଦୃଢ଼ ପଦକ୍ଷେପ ନେଲେ ପାକିସ୍ତାନ ସରକାରଙ୍କ ଦ୍ୱାରା ଆତଙ୍କବାଦୀଙ୍କୁ ଯେପରି ପ୍ରଶ୍ରୟ ଦିଆଯାଉଛି ତାହା ସାରା ବିଶ୍ୱ ସାମ୍ନାକୁ ଆସିଯିବାର ଭୟ ଘାରିଲାଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କୁ। ଏହାଛଡ଼ା ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ପାକିସ୍ତାନ ଆତଙ୍କବାଦୀମାନଙ୍କୁ ଦମନ କରିବା ନେଇ ଭାରତ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବ। ତେବେ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି କହିଛନ୍ତି, ନିଜର ଅଧ୍ୟକ୍ଷତା ସମୟରେ ଭାରତ 3ଟି ବଡ଼ ପ୍ରସଙ୍ଗ, ସମୁଦ୍ର ସୁରକ୍ଷା, ଶାନ୍ତି ରକ୍ଷା ଓ ଆତଙ୍କବାଦ ନିରୋଧୀ ସମ୍ବନ୍ଧରେ 3ଟି ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରିବ। ସମୁଦ୍ର ସୁରକ୍ଷା ଆମର ଉଚ୍ଚ ପ୍ରାଥମିକତା ଓ ସୁରକ୍ଷା ପରିଷଦ ପାଇଁ ଏହି ପ୍ରସଙ୍ଗ ଉପରେ ମଧ୍ୟ କଡ଼ା ଆଭିମୁଖ୍ୟ ଆପଣାଇବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ।